ରାଜ୍ୟରେ ଦୈନିକ 3000 ଟପିଲା କରୋନା ସଂକ୍ରମଣ, 24 ଘଣ୍ଟାରେ 3108 କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 534, ସୁନ୍ଦରଗଡ଼ରୁ 523 ପଜିଟିଭ ବାହାରିଛନ୍ତି। କଟକରୁ 163, ନବରଙ୍ଗପୁରରୁ 156, ସମ୍ବଲପୁରରୁ 153 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ଅନୁଗୁଳରୁ 44, ବାଲେଶ୍ୱରରୁ 151, ବରଗଡ଼ରୁ 132, ଭଦ୍ରକରୁ 53, ବଲାଙ୍ଗୀରରୁ 133, ବୌଦ୍ଧରୁ 9, କଟକରୁ 163, ଦେବଗଡ଼ରୁ 19, ଢେଙ୍କାନାଳରୁ 16, ଗଜପତିରୁ 18, ଗଞ୍ଜାମରୁ 55, ଜଗତସିଂହପୁରରୁ 29, ଯାଜପୁରରୁ 75, ଝାରସୁଗୁଡ଼ାରୁ 99, କଳାହାଣ୍ଡିରୁ 55, କନ୍ଧମାଳରୁ 10, କେନ୍ଦ୍ରାପଡ଼ାରୁ 22, କେଉଁଝରରୁ 105, କୋରାପୁଟରୁ 23, ମାଲକାନଗିରିରୁ 3 ପଜିଟିଭ ଚିହ୍ନଟ ହୋଇଛନ୍ତି। 9 ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 100 ଉପରେ ରହିଥିବା ବେଳେ 6 ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 50 ଉପରେ ରହିଛି। 16 ଦିନରେ 20,533 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି ରାଜ୍ୟରେ ପୁଣି 3 ମୁଣ୍ଡ ନେଇଛି ମହାମାରୀ।